ମୁଁ ବିଜୟ କୁମାର ଦାସ, ଘର ଆମର ବାରିପଦା ମୟୂରଭଞ୍ଜ ଜିଲ୍ଲା। ବାରିପଦା ମୟୂରଭଞ୍ଜରୁ ଆସିଛନ୍ତି, କାଳିଆର ଦର୍ଶନ ସରିଲାଣି? ନାଇଁ, କାଳିଆର ଦର୍ଶନ କରିବା ପାଇଁ ଆସିଛୁ, ଯେହେତୁ ଏ ଆମର ଗୋଟେ ପ୍ରଥମ ଶ୍ରୀକ୍ଷେତ୍ର, ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମୟୂରଭଞ୍ଜରୁ ଆସିଛୁ କାଳିଆଙ୍କ ଦର୍ଶନ କରିବା ପାଇଁ। ପ୍ରଥମ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର, ତୃତୀୟ ଶ୍ରୀକ୍ଷେତ୍ର, ମହାପ୍ରଭୁ ସବୁଠି ଗୋଟିଏ ଗୋଟିଏ କ୍ଷେତ୍ର ଶ୍ରୀକ୍ଷେତ୍ର କରିଛନ୍ତି। ନାଇଁ, ଯେତେବେଳେ ଆପଣ ଦ୍ୱିତୀୟ କ୍ଷେତ୍ରରୁ ଆସିକି ପ୍ରଥମ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, କିଛି ଅନୁଭବ କରୁଛନ୍ତି? ଅନୁଭବ ତ ମୁଁ ଗୋଟେ କହିବି, ମାନେ 95-96 ମସିହାରେ ମୁଁ ଜଣେ ଭକ୍ତ ନଥିଲି, କେବଳ ମନ୍ଦିର ଗୋଟେ ଦେଖିବା, ଏହା କରିବା, ବୁଲିବା, ସମୁଦ୍ରକୂଳରେ ବୁଲିବା, ଏହା ଆମର ଗୋଟେ ଥିଲା ହବି। କିନ୍ତୁ 96 ଗୋଟିଏ ଅନୁଭୂତି, ସେହିଦିନଠୁ ମୁଁ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ଜୀବିତ ଅବସ୍ଥାରେ ସ୍ୱୟଂ ନିଜେ ଶ୍ରୀକ୍ଷେତ୍ରରେ ବିରାଜମାନ। ମୁଁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲି ସେତେବେଳେ ବହୁତ ଅଭାବ ଅନାଟନ ମଧ୍ୟରେ ଥିଲି, ଆଉ ଜଗନ୍ନାଥଙ୍କୁ ଭକ୍ତି କରି ମୁଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପହଞ୍ଚିଲି, ସେ ଦଣ୍ଡପଦ ପ୍ରଣାମ କରିକି ମୁଁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗଲି, ସେତେବେଳେ ମୋତେ ଜଣେ ପଣ୍ଡା ଧରି ପକାଇଲେ ଏବଂ କହିଥିଲେ, ଆସ, ତୁମ ଜଗନ୍ନାଥଙ୍କୁ ତୁମେ ଦର୍ଶନ କରିବ, ଗୁରୁବାର ଅଛି, ଗୋଟେ ତୁଳସୀ ମାଳ ଆଣ, ଜଗନ୍ନାଥଙ୍କୁ ଲାଗି କରିଦେବା। କିନ୍ତୁ ମୋର ସେତେବେଳେ ପଣ୍ଡା ପଡ଼ିହାରୀମାନଙ୍କ ପ୍ରତି ବହୁତ ଭୟ ଥିଲା, କାଳେ ସେମାନେ ସବୁ ମାରପିଟ୍ କରନ୍ତି, ଛିନ୍ତାଇ କରନ୍ତି, ତେଣୁ ମୁଁ କହିଲି, ପ୍ରଭୁ, ମୁଁ ଗୋଟେ ବିଧିରେ ଆସିଛି, ମୁଁ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନାହିଁ, ମୁଁ ଟିକିଏ ବିଧି କରିସାରିଲେ ଜଗନ୍ନାଥଙ୍କ ପାଖକୁ ଯିବି। ସେ କହିଲେ, ହଉ, ମାଳଟିଏ କିଣ, ମୁଁ ଏଇଠି ଠିଆ ହେଇଛି, ତମେ ଆସ। ମୋତେ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ମୁଁ ଯେତେବେଳେ ଆସିଲି, ସେ ସ୍ୱୟଂ ଜଗନ୍ନାଥ ଥିଲେ, ମୋତେ ସେ ଠିଆ ହେଇକି ରହିଛନ୍ତି, କହିଲେ, ଆପଣଙ୍କର ଏ ବିଧି ସରିଲା ନା ନାହିଁ? ମୁଁ କହିଲି, ହଁ ପ୍ରଭୁ, ସରିଲା, ତାହେଲେ ଆସ ମୋ ସହିତ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବ, ଆସ। ମୁଁ କହିଲି, ନା ମହାପ୍ରଭୁ, ମୁଁ ସେଠିକୁ ଯିବି ନାହିଁ, କାରଣ ସେଥିରେ ଲକ୍ଷେ ଶାଳଗ୍ରାମ ପୁତା ହେଇଛି ବୋଲି କୁହନ୍ତି, ସେଥିରେ ମହାପାପ ଲାଗିବ, ତେଣୁ କହିଲେ, ନା ନା, ତମେ ମୋ ସହିତ ଆସ, ମୁଁ ମନ୍ତ୍ର ଉଚ୍ଚାରଣ କରୁଛି, ମୋ ସହିତ ତମେ ଆସ। ମୁଁ ଯାଇକି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇ ଦେଇ କହିଲେ, ଏଇ ଦେଖ ତୁମ ଜଗନ୍ନାଥ, ଷଷ୍ଠାଙ୍ଗ ପ୍ରଣିପାତ କର, ମହାପ୍ରଭୁଙ୍କୁ ତମର ଯାହା କହିବାର ଅଛି କୁହ। କହିସାରି ମୁଁ ଯେତେବେଳେ ଉଠିକି ଦେଖେ, ସେ ପଣ୍ଡା ଆଉ ନାହାନ୍ତି। ମୁଁ ଭାବିଲି, ଅତ୍ୟଧିକ ଭିଡ଼ ହୋଇଛି, ଜଗନ୍ନାଥ ମହାପ୍ରଭୁ ବୋଧେ ନା ସେ ପଣ୍ଡା ବୋଧେ ବାହାରେ ମୋତେ ଅପେକ୍ଷା କରିଥିବେ। ମୁଁ ବାହାରେ ଆସିକି ଖୋଜିଲି, ପାଇଲି ନାହିଁ, ତାପରେ ମଧ୍ୟ ଚାରିଆଡ଼େ ଖୋଜିଲି, ସେଇଭଳିଆ ଲୋକଙ୍କୁ ମୁଁ ଆଉ ପାଇଲି ନାହିଁ। ତାପରେ ମୁଁ ଯେଉଁଠି ଫୁଲ ନେଇଥିଲି, ମୁଁ ଭାବିଲି ସେଇଠି ଫୁଲ ଦୋକାନରେ ସେ ଠିଆ ହୋଇଥିବେ, ଯାଇ ତାକୁ ଅପେକ୍ଷା କଲି, ପାଇଲିନି, କାରଣ ଗୋଟେ ମୋ ପାଇଁ ଯେତେବେଳେ ଜଣେ ପଣ୍ଡା ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିଛନ୍ତି, ତାକୁ ବିନା ଦକ୍ଷିଣାରେ ଯିବା ମୋ ପାଇଁ ଗୋଟେ ମହାପାପ ହେବ, ତେଣୁ ତାଙ୍କୁ ମୁଁ ଅପେକ୍ଷା କଲି। ସେତେବେଳେ ଏତେ ଅଭାବ ମଧ୍ୟରେ ମୁଁ ଥିଲି, ଗୋଟିଏ ଦିନ ପୁରୀରେ ରହିବା ପାଇଁ ମଧ୍ୟ ମୋର ସକ୍ଷମ ନଥିଲା, କିନ୍ତୁ ମୁଁ କହିଲି, ନା ମୁଁ ଆଜି ରହିବି, କାଲି ହୁଏତ ସକାଳେ ସେହି ସମୟରେ ଆସିଲେ ମୁଁ ପଣ୍ଡାଙ୍କୁ ପାଇପାରିବି। ତେଣୁ ସେଇ ପଣ୍ଡା ପାଖେ ଯାଇ ଅପେକ୍ଷା କରି କରି ଦିନ 12 ଗୋଟେ ଯେତେବେଳେ ହେଇଗଲା, ସେଇ ଫୁଲ ଦୋକାନୀ କହିଲା, କାହିଁ ଆଉ ଅପେକ୍ଷା କରୁଛନ୍ତି? ଯଦି ଦକ୍ଷିଣା ଦେବାର ଅଛି, ଆପଣ ସେ ହୁଣ୍ଡିରେ ଦେଇଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ଏଇଭଳିଆ ବିଭିନ୍ନ ରୂପରେ ବିଭିନ୍ନ ଲୋକଙ୍କୁ ତ ଦର୍ଶନ ଦିଅନ୍ତି, ଆଉ ତମେ ତ ସ୍ୱୟଂ ଜଗନ୍ନାଥଙ୍କର ଦର୍ଶନ ପାଇଲ, ଆଉ କାହିଁ ଅପେକ୍ଷା କରୁଛ? ମହାପ୍ରଭୁଙ୍କଠାରେ ମୋର ସେଇ ଦିନଠାରୁ ମହାପ୍ରଭୁଙ୍କ ପାଖରେ ମୋର ସେଇ ଦିନ ପାଖରୁ ମୁଁ ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛି। ମହାପ୍ରଭୁ ସ୍ୱୟଂ ଯେତେବେଳେ ଏ ନବକଳେବର ପୂର୍ବର ମହାପ୍ରଭୁଙ୍କୁ ମୁଁ ନେତ୍ର ଉତ୍ସବରେ ଆଲିଙ୍ଗନ କରିଛି, ତାଙ୍କ ପେଟ ଯେମିତି ମଣିଷ ପେଟ ଭଳିଆ ଏବଂ ତାଙ୍କର ଯେମିତି ହୃତ୍ପିଣ୍ଡ ଅଛି ଧକ୍ ଧକ୍ କରୁଛି, ସବୁ ମୁଁ ଅନୁଭୂତି କରିଛି। ସେଇଦିନଠୁ ମୋର ଧାରଣା, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପୁରୀରେ ବିରାଜମାନ, ପୁରୀରେ ଅଛନ୍ତି। ହେ ମହାପ୍ରଭୁ, ଜୟ ଜଗନ୍ନାଥ, ଜଗତ ଉଦ୍ଧାର ହଉ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ଆପଣ ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପଣ୍ଡା ସ୍ୱରୂପରେ, ସେବକ ସ୍ୱରୂପରେ, କିନ୍ତୁ ଯେଉଁ କଥାଟି କହିଲେ, ଜୀବନ୍ତ ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଶୁଣିଥିଲେ ଜୀବନ୍ତ ଠାକୁର ଶ୍ରୀକ୍ଷେତ୍ରରେ ଲୀଳା କରନ୍ତି, କିନ୍ତୁ ବାସ୍ତବରେ ଆପଣ ଅନୁଭବ କଲେ ଜୀବନ୍ତ ଠାକୁର ଏଠି ରହିଛନ୍ତି, ଏ ଅନୁଭୂତି ଅନୁଭବ ନିଶ୍ଚିତ ଭାବରେ ସେତିକି ଭକ୍ତି ବିଶ୍ୱାସ ରହିଛି ବୋଲି ଆପଣ ପାଇଛନ୍ତି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଭକ୍ତି ଥାଉ, ପ୍ରଭୁଙ୍କ ସାଙ୍ଗରେ ସେମିତି ଭକ୍ତିର ସମ୍ପର୍କ ରଖି ଆପଣ ଜୀବନ ତ ପରିବର୍ତ୍ତନ ଆସିଯାଇଛି, କହୁଥିଲେ ଭକ୍ତ ନଥିଲେ ଭକ୍ତ ହୋଇଛନ୍ତି, ପିଆଜ ରସୁଣ ପରିତ୍ୟାଗ କରିଛନ୍ତି, ଏସବୁ ମହାପ୍ରଭୁଙ୍କର ମାର୍ଗରେ ଯିଏ ଆସେ, ମହାପ୍ରଭୁ ଯାହାକୁ ନିର୍ଦ୍ଦେଶ ଦିଅନ୍ତି ସେହା ସମ୍ଭବ ହୁଏ, ତେଣୁ ଆପଣଙ୍କର ମାର୍ଗ ନିଶ୍ଚିତ ସୁମାର୍ଗ ରହିଛି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ TV ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।